Good morning. Hello friends, good morning. Welcome back to my channel. Human Rapid Lectures. Kami tingin pada ketik ini vlog channel ko. Kami tingin namaskar pada happy budi. Namaste. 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 So hello. Hello. Hi. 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 କେମିତି ଅଛନ୍ତି? Mimi Otoji. ସକାଳୁ ସକାଳୁ ଏଠି ମୋ ନିତ୍ୟକର୍ମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଏଠି ଘର ଓଳେଇବା କାମଟା ଆଗରୁ ଆମେ ଏଠି ଶୋଇଥିଲେ, ତାପରେ ଓଳେଇ ସାରିଲା ପରେ ମୁଁ ଏଠି ଗୁଗୁଲ ପାଇଁ ଖାଇବା ରେଡ଼ି କରୁଛି। ସେ ଅଧେ ଖାଇସାରିଲାଣି। ଆଗ ଭଳିଆ ଦେଖନ୍ତୁ ମୋର ଏମିତି ହନୁମାନ ଆକୃତି କରିକି ସେ ଏପଟେ ବି ଖାଉଛି ଆଉ ଚାମୁଚି ଅଛି। ସଇଲା ତା କାମ ଫିନିସ୍ ହେଇଗଲା। ଏବେ ସେ ଓକେ କହିଦେଲା, ଏବେ ଡନ୍। ଏବେ ସେ ତା ରାସ୍ତାରେ। ଏବେ ମୁଁ ବ୍ରସ୍ କରିକି ଆସି ମୁଢ଼ି ମିକ୍ସଚର ଆଚାର ଖାଇବି। ମୋ ସାଙ୍ଗରେ କୁନୁ ମିକ୍ସଚର ସବୁବେଳେ କୁଣ୍ଡେ ଦୁଇଟା ଖାଏ, ଆଜି ବି ଖାଉଛି। ବଟ୍ ଟିକେ କ୍ୟାମେରା ଆଗରେ ନାଟକ କରୁଛି, ନାଚୁଛି। ତାପରେ ମୁଁ ଆସିଗଲି ପାନ ବନେଇବା ପାଇଁ। ଆକ୍ଚୁଆଲି ମୋ ମା ପାନ ନେଇକି ସ୍କୁଲ ଯାଏ, ସେଥିପାଇଁ ମୁଁ ପାନ ବନେଇବା ପାଇଁ ଆସିଛି। ତ ଏଇଟା ଆମର ଡେଲି କାମ। ମୁଁ ଆଗରୁ ଶିଖିଥିଲି, ଏବେ ନୂଆ ନୂଆ ଶିଖୁଛି। ଭାବୁଛି ତ ପାନ ଦୋକାନ ଖୋଲିନି ଆଉ। ତ ପାନ ଦୋକାନ ଖୋଲିଲେ କେଉଁମାନେ ଆସି ପାନ ଖାଇବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏତିକି ପାନ ବନେଇ ଦେଇଛି। ତାପରେ ଦୁଇପହର ପାଇଁ ମଟର ତରକାରୀ ରାନ୍ଧିଲି, ତ ସେଥିପାଇଁ କଟାକଟି କରି ଫିନିସ୍ କରିଦେଲି। ତାପରେ ଦେଖନ୍ତୁ ମେଘ ଆମର ଉଡ଼ିଲା ସକାଳୁ, ଖରା ଆସିଗଲା, ବିଛଣା ସବୁ ଶୁଖେଇ ଦେଇଛି। ଏବେ ଆମେ ମଟର ସିଝେଇ ଦେଇଛି ପ୍ରେସରରେ। ଏବେ ଗୁଗୁଲ ପଛରେ ରାଗିଛି, କାହିଁକିନା ସେ ବହୁତ ଦୌଡ଼ି ଦୌଡ଼ି ପଳାଉଛି। ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାଯାଉଛି। ଏତିକି ଲୁଗା ମୁଁ କାଚି କୁଚାକି ଆଣି ସାରିଲା ପରେ ଆକୁ ସବୁ ଏଇଠି ଶୁଖେଇବି। ଏବେ ଦେଖନ୍ତୁ ଶୁଖେଇ ସାରିଲା ପରେ କେମିତି ଟେଣ୍ଟ ବାନ୍ଧିଲା ବେଳେ ବାନ୍ଧି ହେଇଛି। ଏବେ ଲୁଗା ଶୁଖେଇବା ସରିଗଲା। ଏବେ ଗୁଗୁଲ ଦେଖନ୍ତୁ କେମିତି ଗୋଟେ ମିନିଟ୍ ସେ ଘର ରହୁନି, ଖାଲି ଏପଟ ସେପଟ ହେଉଛି। ତ ତା କାମଟା ନିଶ୍ଚୟ ଆଗରୁ କି ତାପରେ ମୁଁ ଦେଲେ ମଟର ତରକାରୀ ବଘାରିବା ପାଇଁ। ଦେଖନ୍ତୁ ଏଠି ମସଲା କଷା ହେଉଛି। ଏବେ ଗୁଗୁଲ ଏଠି ଦେଖନ୍ତୁ କେମିତି ଶୋଇଛି, କାହିଁକିନା ସେ କେମିତି ଯାଇପାରୁନି, କବାଟ ଦିଆହେଇଛି ଆବଦ୍ଧ। ତ ମଟର ତରକାରୀ ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ବହୁତ ସୁନ୍ଦର ଫୁଟି ଆସିଲା ପରେ ଆପଣଙ୍କୁ ଲାଷ୍ଟ ଲୁକ୍ ଦେଖେଇବି ମଟର ତରକାରୀ କେମିତି ହେଇଛି। ବିନା ଟମାଟୋରେ ମଟର ତରକାରୀଟା ବହୁତ ଟେଷ୍ଟି ହେଇଥିଲା ଆଜି। ଦେଖନ୍ତୁ ତାପରେ ଗୁଗୁଲଟା ଟଇକି ନିଜେ ଏଠି ତାକୁ କହିଲି ବସ୍। ଆକ୍ଚୁଆଲି ସେ ବାହାରକୁ ପଳେଇଲା, ଏବେ ମାଡ଼ ଖାଇଲା। ତା ମାଡ଼ ଖାଇସାରିକି ଏଠି ଚୁପଚାପ ବସିଛି। ନହେଲେ ସେ ବସିବା ଛୁଆ ନୁହେଁ। ଏବେ ମୁଁ ଆସିଛି ରାତି ପାଇଁ ପିଠଉ କାଟିବା ପାଇଁ, କାହିଁକିନା ଇଟଲି ହେବ। ଯେହେତୁ ମୋ ଝିଅର ଫେଭରେଟ୍ ଇଟଲି, ତ ତା ପାଇଁ ଆଜି ଇଟଲି ପିଠା ହେବ। ଦେଖନ୍ତୁ କେମିତି ନୁଚାବୁଚି କରି ଦୌଡ଼ି ଦୌଡ଼ି ଖେଳୁଛି। ଯାଇଲା ବାହାରକୁ, ମୁଁ ଏଇଟା ମାରିତେ ଆସିଛି, ଲୁଚି ହେଇଛି। ତାପରେ ଖାଇ ପିଇ ଗାଧୋଇ ପାଧୋଇ ଦେଖନ୍ତୁ ଗୁଗୁଲ ପୁରା ରେଡ଼ି ହେଇଛି ଶୋଇବା ପାଇଁ। ଆକ୍ଚୁଆଲି ଆମେ ଏଇଠି ଶୋଇଛେ, ଥଣ୍ଡା ଲାଗୁଛି। ତ ସଞ୍ଜ ବାଜିଗଲା। ସଞ୍ଜବେଳେ ଦେଖନ୍ତୁ ଏବେ ଗୁଗୁଲ ଯାଇଛି ଠାକୁରଙ୍କ ଆଳତି, ନିହାତି ତାର ଦରକାର। ସିଏ ଏବେ ହେଇଛି ଠାକୁର ଆଳତି ନେବ। ଦେଖନ୍ତୁ କେମିତି ସେ ଆଳତି ନିଏ, ଜୁହାର ହୁଏ, ତାପରେ ସମସ୍ତଙ୍କୁ ଜୁହାର ହେବ। ତ ଏତିକି ସମୟ ଆଳତି ନ ନେଲେ ତା ମନ କେବେ ଶାନ୍ତି ହୁଏନି। ଦେଖନ୍ତୁ ସେ ଦୀପ ସାଙ୍ଗରେ ଖେଳିବ, ଆଳତି ନେବ। ଆଉ ତାପରେ ସେ ତା ଅଜାକୁ ଏଠି ଜୁହାର ହେଇକି ଆସି ସାରିଲା ପରେ ଏଠି ତା ହେଇକି ଜୁହାର ହେବ। ଦେଖନ୍ତୁ ଦେଖୁ ଏବେ ମୋତେ ଜୁହାର ହେଲା। ଏବେ ସେ ଜୁହାର ହେଇସାରିଲା ପରେ ଏବେ ତାକୁ ଜୁହାର ହେଇଯାଇଛି। ଏଠି ଖାଉଥିଲା ତା କୁରକୁରି, ତାର ଏଇଟା ସନ୍ଧ୍ୟାବେଳେ ସ୍ନାକ୍ସ ଦିଆ ହେଇଥିଲା। ତାପରେ କିଛି ସମୟ ପରେ ଯାଇ ଦୌଡ଼ି ସିମେଇ କରିଥିଲା। ଦେଖନ୍ତୁ ସିମେଇ ବହୁତ ଟେଷ୍ଟି ହେଇଥିଲା। ଏବେ ଗୁଗୁଲ ପୁରା ସିମେଇ ଖାଉଲାନି, ଆଜି ପ୍ରଥମ ଥର ଖାଇ ଦେଇଛି। ତାପରେ ଗୁଗୁଲ ପାଠ ପଢ଼ି ସାରିଲା ପରେ ସବୁ 1 2 1 2 ସବୁ ଡାକି ସାରିଲା ପରେ ବ୍ରହ୍ମା ବିଷ୍ଣୁ ଗୁରୁଉଛି। ଯେହେତୁ ତାର କଣିକିଆ ଖଡ଼ି ଛୁଆଁ ହେଇ ତ ପାଠ ନିହାତି ଡେଲି ପଡ଼ୁଛି। ରାତ୍ରି ଭୋଜନରେ ଇଟିଲି ଆଉ ମଟର ତରକାରୀ ଦିନ ଥିଲା, ଖାଇକି ଆମ ରାତ୍ରି ଭୋଜନ ଶେଷ କରିଥିଲେ। ଯେଉଁମାନେ ଖାଇବେ ନିଶ୍ଚୟ ପଳେଇ ଆସନ୍ତୁ। ଆଉ କେମିତି ଏ ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଗୁଗୁଲଙ୍କର ବି ଗୁଗୁଲ ଏଇଠି ଗୁଡ୍ ନାଇଟ୍ ମେସେଜ୍ ଆପଣଙ୍କ ପାଇଁ, ତ ନିହାତି ଶୁଣନ୍ତୁ, ବହୁତ ଭଲ ଲାଗିବ। ଗୁଡ୍ ନାଇଟ୍।